ଆସନ୍ତୁ ଆଜି ଏକ ବହୁତ ମଜାଦାର ଆଉ ସୁନ୍ଦର କାହାଣୀ ଭିତରକୁ ଯିବା ଯାହାର ନାଁ ହେଉଛି ନଟଖଟ କୃଷ୍ଣ ଓ ଲହୁଣୀର ରହସ୍ୟ। ଆଚ୍ଛା, କାହାଣୀ ଭିତରକୁ ଯିବା ଆଗରୁ ଗୋଟେ କଥା ଭାବନ୍ତୁ ତ, କ'ଣ କେବେ ଏମିତି ହେଇପାରେ ଯେ ଗୋଟେ ଛୋଟ ପିଲାର ମୁହଁ ଭିତରେ ପୁରା ବ୍ରହ୍ମାଣ୍ଡ ଦେଖାଯିବ? ମାନେ ଗ୍ରହ, ନକ୍ଷତ୍ର, ଆକାଶଗଙ୍ଗା ସବୁ କିଛି। ଶୁଣିବାକୁ ଅବିଶ୍ୱାସ ଲାଗୁଛି ନା? ହେଲେ ଆମ କାହାଣୀର ମୂଳ କଥାଟା ହିଁ ଏଇଠି ଅଛି। ତ ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଆମ କାହାଣୀ ଆରମ୍ଭ ହେଉଛି ଗୋଟେ ବହୁତ ସୁନ୍ଦର ଗାଁ ଗୋକୁଳରୁ। ଆଉ ସେଇଠି ରହୁଥିଲେ ସମସ୍ତଙ୍କ ଆଖିର ପିତୁଳା, ସମସ୍ତଙ୍କ ଗେହ୍ଲା, ଆମ ନଟଖଟ କାହ୍ନା। ଏଇଟା ବହୁତ ପୁରୁଣା କଥା। ସେତେବେଳେ ଗୋକୁଳୁ ଗାଁରେ ରହୁଥିଲେ ବାଳକ କୃଷ୍ଣ। ତାଙ୍କର ଯୋଉ ମିଠା ହସଟା ଥିଲା, ସେଥିରେ ସମସ୍ତେ ପାଗଳ ହେଇଯାଉଥିଲେ। କିନ୍ତୁ ହସ ଯେତିକି ମିଠା, ଦୁଷ୍ଟାମି ଥିଲା ତାଠୁ ବଳି ଚର୍ଚ୍ଚାରେ। ଆଉ ସବୁ ଦୁଷ୍ଟାମି ଭିତରେ ତାଙ୍କର ଗୋଟେ ଜିନିଷ ସବୁଠୁ ପ୍ରିୟ ଥିଲା, ଆଉ ସେଇଟା ହେଲା ଲହୁଣୀ। ତାଙ୍କର ଲହୁଣୀ ଏତେ ପସନ୍ଦ ଥିଲା ଯେ ସେ ଚୁପଚାପ ଲୋକଙ୍କ ଘରେ ପଶି ଯାଉଥିଲେ, ଲହୁଣୀ ଚୋରେଇ ଆଣୁଥିଲେ ଆଉ ନିଜ ସାଙ୍ଗମାନଙ୍କ ସହ ପାନ ଟିକେ ଖାଉଥିଲେ। ହେଲେ କୃଷ୍ଣଙ୍କର ଏଇ ଯୋଉ ଲହୁଣୀ ପ୍ରେମ ଥିଲା, ସେଇଟା ଧୀରେ ଧୀରେ ଗୋପୀମାନଙ୍କ ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଗଲା। ଆଉ କଥା ଯାଇ ଅଭିଯୋଗରେ ପହଞ୍ଚିଲା। କିନ୍ତୁ ସେପଟେ କ'ଣ ହଉଥିଲା ଜାଣିଛନ୍ତି? ଆମ କାହ୍ନା ଗୋଟେ ନୂଆ ପ୍ଲାନ୍ରେ ଲାଗି ପଡ଼ିଥିଲେ। ତ ଦିନର କଥା, ସବୁ ଗୋପୀମାନେ ଆଉ ସହିପାରିଲେନି। ସେମାନେ ସମସ୍ତେ ଏକାଠି ହୋଇ ମା ଯଶୋଦାଙ୍କ ପାଖକୁ ଗଲେ ଆଉ ସିଧା କହିଲେ, ଶୁଣ ଯଶୋଦା, ତମ କାହ୍ନା ଆମ କାହାରି ଘରେ ଟୋପେ ଲହୁଣୀ ରଖେଇ ଦଉନି, ସବୁ ଚୋରି କରି ଖାଇଦଉଛି। କିନ୍ତୁ ମା ତ ମା, ନିଜ ପୁଅ ପାଇଁ ତାଙ୍କର ଭରସା କ'ଣ କମ୍? ମାତା ଯଶୋଦା ଗୋଟେ ମିଠା ହସ ଦେଇ କହିଲେ, ଆରେ ନାଇଁ ନାଇଁ, ମୋ କାହ୍ନା ଏମିତି କାମ କେବେ କରିବନି, ସେ ବହୁତ ଭଲ ପିଲା। ଆଉ ସେପଟେ କ'ଣ ଚାଲିଥିଲା? କୃଷ୍ଣ ତାଙ୍କ ସାଙ୍ଗମାନଙ୍କୁ ନେଇ ଗୋଟେ ଜବରଦସ୍ତ ପ୍ଲାନ୍ କରୁଥିଲେ। ଏଥର ଟାର୍ଗେଟ ଥିଲା ଆହୁରି ବଡ଼। ସେମାନେ ସ୍ଥିର କଲେ ଯେ ଆଜି ଯେମିତି ହେଲେ ବି ସବୁଠୁ ଉପରେ ଝୁଲୁଥିବା ଲହଣୀ ହାଣ୍ଡିଟାକୁ ହିଁ ଖାଇବେ। ବାସ୍, ଏବେ ଆରମ୍ଭ ହେଲା ଅସଲି ଖେଳ। ଯେତେବେଳେ ସେମାନଙ୍କର ସେଇ ବଡ଼ ପ୍ଲାନ୍ଟାକୁ କାମରେ ଲଗେଇବାର ସମୟ ଆସିଗଲା, ପ୍ଲାନ୍ ହିସାବରେ ସବୁ ସାଙ୍ଗମାନେ ଦୌଡ଼ି ଆସିଲେ ଆଉ ଫଟାଫଟ ଜଣକ ଉପରେ ଜଣେ ଛିଡ଼ା ହେଇ ଗୋଟେ ମଣିଷ ପିରାମିଡ୍ ବନେଇଦେଲେ। ଆଉ ସବା ଉପରକୁ କିଏ ଯିବ? ଆମର ନଟଖଟ କାହ୍ନା। ସେ ଚୁଟକିରେ ସମସ୍ତଙ୍କ ଉପରେ ଚଢ଼ିଗଲେ। ଆଉ ଉପରେ ପହଞ୍ଚିବା କ୍ଷଣି ବାସ୍ ଗୋଟେ ମୁହୂର୍ତ୍ତ ବି ଡେରି ନ କରି ଧଡ଼ାମ ଭାଙ୍ଗିଦେଲେ ଲହୁଣୀ ହାଣ୍ଡି। ସମସ୍ତେ ମଜାରେ ତଳେ ପଡ଼ୁଥିବା ଲହୁଣୀ ଖାଉଥାନ୍ତି, ଆଉ ଠିକ୍ ସେଇ ସମୟରେ ହଠାତ୍ ପହଞ୍ଚିଗଲେ ମା ଯଶୋଦା। ଆଉ ତାଙ୍କର ସେ ପାଟି, କୃଷ୍ଣ। ବେଚାରା କୃଷ୍ଣ ତ ଡରିଗଲେ, ହେଲେ ତଥାପି ବଡ଼ ମାସୁମ ହେଇ କହିଲେ, ମା, ମୁଁ କିଛି କରିନି ତ। କିନ୍ତୁ ମଜାର କଥା କ'ଣ ଜାଣିଛନ୍ତି? ତାଙ୍କର ପୁରା ମୁହଁଟା ଲହୁଣୀରେ ଜୁଡ଼ୁବୁଡ଼ୁ ହେଇଥିଲା। କିନ୍ତୁ ଏହା ପରେ ଯାହା ହେଲା, ସେଇଟା କେହି କଳ୍ପନା ବି କରିନଥିବେ। ଗୋଟେ ସାଧାରଣ ଦୁଷ୍ଟାମି ଏବେ ଏକ ଅଲୌକିକ ଘଟଣାରେ ବଦଳିବାକୁ ଯାଉଥିଲା। ଏମିତି ଏକ ଦୃଶ୍ୟ ଯାହା ସବୁକିଛି ବଦଳେଇ ଦେବାର ଥିଲା। ଯଶୋଦା ଏଥର ଟିକେ କଡ଼ା ସ୍ୱରରେ କହିଲେ, କୃଷ୍ଣ, ମୁହଁ ଖୋଲିଲୁ, ମୁଁ ଦେଖିବି ତୁ ଲହୁଣୀ ଖାଇଛୁ କି ନାହିଁ। ଆଉ ଯେମିତି ହିଁ କୃଷ୍ଣ ନିଜର ଛୋଟିଆ ପାଟିଟା ଖୋଲିଲେ, ମାତା ଯଶୋଦାଙ୍କ ଆଖି ଖୋଲା ରହିଗଲା। ସେ କ'ଣ ଦେଖିଲେ? କୃଷ୍ଣଙ୍କ ମୁହଁ ଭିତରେ ମାଟି ନୁହେଁ କି ଲହୁଣୀ ନୁହେଁ, ସେ ଦେଖିଲେ ପୁରା ବ୍ରହ୍ମାଣ୍ଡ, ଅଗଣିତ ତାରା, ବୁଲୁଥିବା ଗ୍ରହ, ବଡ଼ ବଡ଼ ଆକାଶଗଙ୍ଗା, ସବୁକିଛି ସେଇ ଛୋଟ ମୁହଁ ଭିତରେ ଥିଲା। ଏହି ଅଦ୍ଭୁତ ଦୃଶ୍ୟ ପରେ ଆମର କାହାଣୀ ଏବେ ତାର ସବୁଠୁ ସୁନ୍ଦର ମୋଡ଼ରେ ପହଞ୍ଚୁଛି, ଯେଉଁଠି ମା ପୁଅର ଭଲପାଇବା ଆଉ ଏକ ବଡ଼ ଶିକ୍ଷା ଆମକୁ ଅପେକ୍ଷା କରିଛି। ସେହି ମୁହୂର୍ତ୍ତରେ ଯଶୋଦା ବୁଝିପାରିଲେ ଯେ ତାଙ୍କ କାହ୍ନା କୌଣସି ସାଧାରଣ ପିଲା ନୁହେଁ, ସେ ହେଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ପର ମୁହୂର୍ତ୍ତରେ ହିଁ ତାଙ୍କ ମନରୁ ସେ ଦିବ୍ୟ ଅନୁଭୂତି ଚାଲିଗଲା। ଆଉ ରହିଗଲା କେବଳ ମାର ମମତା। ସେ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ନିଜ କୋଳକୁ ଟାଣି ନେଇ ଜାବୁଡ଼ି ଧରିଲେ, କାରଣ ତାଙ୍କ ପାଇଁ ସେ ତ ସବୁବେଳେ ତାଙ୍କର ସେଇ ଛୋଟ କାହ୍ନା ହିଁ ଥିଲେ। ତେବେ ଏହି ଛୋଟ କାହାଣୀରୁ ଆମକୁ କିଛି ବହୁତ ବଡ଼ କଥା ଶିଖିବାକୁ ମିଳେ, ଯେମିତିକି ସତ କେବେ ବି ଲୁଚି ରହେନା, ତାହା ସାମ୍ନାକୁ ଆସେ ହିଁ ଆସେ। ଆଉ ଗୋଟେ କଥା ହେଲା, ଭଲପାଇବା, ବିଶେଷ କରି ମାର ଭଲପାଇବା ହେଉଛି ଦୁନିଆର ସବୁଠୁ ବଡ଼ ଶକ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଈଶ୍ୱର ସବୁଠି ଅଛନ୍ତି, ଆମ ଚାରିପାଖରେ, ପ୍ରତିଟି କଣିକାରେ। ଆଶା କରୁଛି ଏହି କାହାଣୀଟି ସମସ୍ତଙ୍କ ମନକୁ ଛୁଇଁ ପାରିଥିବ। ଜୟ ଶ୍ରୀକୃଷ୍ଣ।